Welcome ବନ୍ଧୁମାନେ। ଅଙ୍ଗନବାଡ଼ି ମହିଳା ମାଆମାନଙ୍କ ପାଇଁ ଆସିଲା ଖୁସି ଖବର। ମୁଖ୍ୟମନ୍ତ୍ରୀ ମୋହନ ସରକାର ଉପମୁଖ୍ୟମନ୍ତ୍ରୀଙ୍କ ତରଫରୁ ବିଧାନସଭାରେ ନେଲେ ବଡ଼ ନିଷ୍ପତ୍ତି ମହିଳା ମାଆମାନଙ୍କ ପାଇଁ। ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖନ୍ତୁ, ସବୁ ଜାଣିପାରିବେ କ'ଣ ଘୋଷଣା ହେଲା। ମହିଳା ଅଙ୍ଗନବାଡ଼ି ମା ବା ଆଶାକର୍ମୀ, ଏମ୍ବିକେ ସମସ୍ତେ ସୁଭଦ୍ରା ଯୋଜନା ପାଇବେ କେଉଁ ଭଳି ଭାବରେ ବା ତାଙ୍କୁ ଅନ୍ୟ କୌଣସି ଦାୟିତ୍ୱ ଦ୍ୱାରା ତାଙ୍କର ଦରମାକୁ କ'ଣ ବୃଦ୍ଧି କରିବା ପଦକ୍ଷେପ ନେଇଛନ୍ତି, ସବୁ ଡିଟେଲ୍ସ ବତେଇବି। ସୁଭଦ୍ରା ଯୋଜନା ଆନୁଷ୍ଠାନିକ ମାର୍ଗଦର୍ଶିକା ସରକାରଙ୍କ ପକ୍ଷରୁ ଜାରି କରାଯାଇଛି। ଅଙ୍ଗନବାଡ଼ି ଆଶାକର୍ମୀ, ସିଆର୍ପି, ଏମ୍ବିକେ ବି ସୁଭଦ୍ରା ଯୋଜନା ଆବେଦନ କରିପାରିବେ, ନିଷ୍ପତ୍ତି ନେଇଛନ୍ତି ନୂଆ ସରକାର। ଏଥିସହିତ ଆଉଟସୋର୍ସିଂ ଏଜେନ୍ସିରୁ ନିଯୁକ୍ତି ମହିଳା ବି ସୁଭଦ୍ରା ଯୋଜନାରେ ଲାଭ ପାଇପାରିବେ। ଏନେଇ ତାଙ୍କୁ ମାର୍ଗଦର୍ଶିକାରେ ଉଲ୍ଲେଖ କରାଯାଇଛି। କାଲି ଯେଉଁ ନୋଟିଫିକେସନଟି ଆସିଛି, ତା ସହିତ କିଛି ଏକ୍ସଟ୍ରା ବି ତାଙ୍କୁ କିଛି କାମ ଦାୟିତ୍ୱ ଦିଆଯାଉଛି ଅଙ୍ଗନବାଡ଼ି କର୍ମୀମାନଙ୍କ ପାଇଁ। ଏ ଅନୁସାରେ ମହିଳାମାନେ ରାଜ୍ୟ କିମ୍ବା କେନ୍ଦ୍ର ସରକାରୀ ଯୋଜନା ଅନ୍ତର୍ଭୁକ୍ତ କୌଣସି ଆର୍ଥିକ ସହାୟତା ଯଥା ପେନ୍ସନ୍, ଛାତ୍ରବୃତ୍ତି ଇତ୍ୟାଦି ପ୍ରତି ମାସରେ 1500 ଟଙ୍କା କିମ୍ବା ତା'ଠାରୁ ଅଧିକ ବାର୍ଷିକ 18,000 ଟଙ୍କା କିମ୍ବା ଅଧିକ ପାଉଥିଲେ, ସେମାନେ ଅଯୋଗ୍ୟ ଭାବେ ଘୋଷିତ ହୋଇଥିଲେ। କିନ୍ତୁ ବର୍ତ୍ତମାନ ପରିବର୍ତ୍ତିତ ଘୋଷଣାରେ ଅଙ୍ଗନବାଡ଼ି ଆଶାକର୍ମୀ, ସିଆର୍ପି, ଏମ୍ବିକେ ସମସ୍ତମାନଙ୍କୁ, ଆଉଟସୋର୍ସିଂ ଏଜେନ୍ସି ଦ୍ୱାରା ନିଯୁକ୍ତି ମହିଳା ସମସ୍ତେ ଏହାର ଲାଭ ଉଠାଇ ପାରିବେ। ମାନଦଣ୍ଡ ହିସାବରେ ଏମାନେ ସୁଭଦ୍ରା ଯୋଜନା ପାଇବା ପାଇଁ ଯୋଗ୍ୟତା ରହିଛି। ତେଣୁ ସେମାନେ ମଧ୍ୟ ଯଥାଶୀଘ୍ର ସୁଭଦ୍ରା ଆବେଦନ କରିପାରିବେ। ଏ ନେଇ ନୋଟିଫିକେସନ୍ ଜାରି ହୋଇଛି। ସୂଚନା ଓ ଲୋକ ସମ୍ପର୍କ ବିଭାଗ ତରଫରୁ ସୁଭଦ୍ରା ଯୋଜନାର ଆନୁଷ୍ଠାନିକ ମାର୍ଗଦର୍ଶିକା ଜାରି ହେଲା। ଟୋଲ୍ ଫ୍ରି ନମ୍ବର ବି ଜାରି ହୋଇଛି। ଡାଉଟ୍ ଥିଲେ କିଛି ଟୋଲ୍ ଫ୍ରି କରିପାରିବେ ବା ଭିଡ଼ିଓ ମାଧ୍ୟମରେ କମେଣ୍ଟ କଲେ ମୁଁ ଆପଣଙ୍କୁ ବତାଇଦେବି ଡାଉଟ୍ କ୍ଲିଅର୍। ଅଙ୍ଗନବାଡ଼ି କର୍ମୀ, ସହାୟିକା ଆଶାକର୍ମୀ, ସିଆର୍ପି, ଏମ୍ବିକେ, ଆଉଟସୋର୍ସିଂ ସଂସ୍ଥା ଦ୍ୱାରା ନିଯୁକ୍ତି ମହିଳା କର୍ମଚାରୀ ମଧ୍ୟ କରିପାରିବେ ଆବେଦନ। ଦେଖନ୍ତୁ, ଡିସପ୍ଲେରେ ରହିଛି ଏଇ ନୋଟିଫିକେସନଟି, ଗାଇଡ଼ଲାଇନ୍ସ ଜାରି ହୋଇଛି, କେମିତି ଆବେଦନ କରିପାରିବେ। ଦେଖନ୍ତୁ, ସୁଭଦ୍ରା ଯୋଜନାରେ ଅନ୍ତର୍ଭୁକ୍ତ ହେବା ପାଇଁ ମହିଳାମାନେ ଅଙ୍ଗନବାଡ଼ି କେନ୍ଦ୍ର, ବ୍ଲକ କାର୍ଯ୍ୟାଳୟ, ମୋ ସେବା କେନ୍ଦ୍ର, ଜନସେବା କେନ୍ଦ୍ର ଇତ୍ୟାଦିରେ ମାଗଣାରେ ଫର୍ମ ପାଇ ଆବେଦନ କରିପାରିବେ। ତେଣୁ ଅଙ୍ଗନବାଡ଼ି କର୍ମୀମାନଙ୍କୁ ଏହି ଦାୟିତ୍ୱ ଦିଆଯାଇଛି ଯେ ସେମାନେ ନିଜର ଫର୍ମ ଭରିବା ସହିତ ଆଉ ସବୁ ଯେତିକ ରହିଛନ୍ତି ମହିଳାମାନ ମାଆମାନଙ୍କର ସବୁ ଫର୍ମ କେମିତି କଲେକ୍ସନ୍ କରି ଭରିବେ। ଏ ନେଇ କଲ୍ ସେଣ୍ଟର ବି ଜାରି ହୋଇଛି। ଏହାର କାର୍ଯ୍ୟକାରିତା ଏବଂ ତଦାରଖ କରିବାକୁ ମହିଳା ଓ ଶିଶୁ ବିଭାଗ ସୁରକ୍ଷା କମିଟି ତରଫରୁ ସୁଭଦ୍ରା ସମିତି ଏକ ସୋସାଇଟି ବି ଗଠନ କରାଯିବ। ତେଣୁ ଦାୟିତ୍ୱ, ନୂତନ ଦାୟିତ୍ୱ ସହିତ ନୂତନ ସୁଭଦ୍ରା ଆବେଦନ ସହିତ ତାଙ୍କୁ ଆଗକୁ ବି ଖୁସି ଖବର ଦେବାକୁ ଯାଉଛନ୍ତି ନୂଆ ମୁଖ୍ୟମନ୍ତ୍ରୀ। ତେଣୁ ଅଙ୍ଗନବାଡ଼ି କର୍ମୀମାନଙ୍କ ପାଇଁ ଆଗକୁ କିଛି ଖୁସି ଖବର ଆସିବାର ସମ୍ଭାବନା ରହିଛି। ତେଣୁ ଦୟାକରି ଆମର ଗତକାଲି ବସିଥିବା କ୍ୟାବିନେଟ୍ ବୈଠକ ଅନୁସାରେ ନୂଆ ଏସ୍ଓପିକୁ ବିଧାନସଭାରେ ଆବେଦନ ପାଇଁ ନିୟମାବଳୀ ଘୋଷଣା କରିଥିଲେ। ତେଣୁ ଏଥିରେ 21ରୁ 60 ବର୍ଷ ମହିଳାମାନଙ୍କୁ ଲାଭବାନ କରାଯିବ କହିଥିଲେ। କିନ୍ତୁ ଏବେ ସୁଭଦ୍ରାରେ ସମସ୍ତେ ଆବେଦନ କରିପାରିବେ। ଡିବିଟି ମାଧ୍ୟମରେ ଆକାଉଣ୍ଟକୁ ଟଙ୍କା ଯିବ। ଏ ନେଇ ପ୍ରତ୍ୟେକ ବର୍ଷ 5000, ଦୁଇଟି କିସ୍ତିରେ 10,000, 5 ବର୍ଷରେ 50,000 ଟଙ୍କା ମହିଳାମାନଙ୍କୁ ମିଳିବ। ତେଣୁ ଆଗକୁ ଖୁସି ଯେଉଁ ଯେଉଁ ଲାଟେଷ୍ଟ ଖବର ଆସିବ, ଚ୍ୟାନେଲକୁ ଦୟାକରି ସବସ୍କ୍ରାଇବ୍ କରିଦିଅନ୍ତୁ, ଦେଲେ ଆପଣ ଖବର ସବୁ ଜାଣିପାରିବେ।